ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଯେମିତିକି ଆମର କାଚ ପଳେଇ ଆସିଛି ଆଉ ଏବେ ଲୋଡ୍ ଚାଲିଛି। ଭାଇ ଆମର ଲୋଡ୍ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି? ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛେ ଏଟିଏମ୍ କାମରେ, ଯାହାକି ହେଉଛି କଟକରେ। ତ ଆପଣମାନେ ଦେଖନ୍ତୁ ଆମ ବ୍ଲଗ୍। ଆଉ ପୂର୍ବତନ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ ସେମିତି ପୂର୍ବରେ ଆପଣମାନଙ୍କୁ ଆଶା ଅଛି ମୋର ଭଲ ପାଇବା ସେମିତି ସେତିକି ଦେବେ। ତ ମୁଁ ଆଗକୁ ଆପଣମାନଙ୍କୁ କହୁଛି ଯେ ଯେମିତି ଆମେ ଯାଉଛୁ ଏଟିଏମ୍ କାମ କରିବା ପାଇଁ କଟକକୁ ରହିଲୁ, ଆଗକୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ ଯେମିତି ମୁଁ କହିଥିଲି ଆମେ ଯାଉଛୁ ଏଟିଏମ୍ କାମକୁ। ତ ଏଠି ହେଉଛି ତା ସାମାନ ସବୁ ଅଛି ଆଉ ସେଠି ଆମର ରହିଲା ଗ୍ଲାସ୍ ଯେଉଁଟାକି ଏଟିଏମ୍ କାମରେ ଲାଗିବ। ତ ଆମେ ଏବେ ଦୋକାନରେ ଅଛୁ ଆଉ ଏଠି ଗ୍ଲାସ୍ କିଣାକିଣି କରିକି ନେଇକି ଯାଉଛୁ। ସେଠି ହେଉଛି ଆମର ଅଟୋ ବାଲା ଭାଇଙ୍କର ତାଙ୍କର ଲୋଡ଼୍ ହେଉଛି ଅଟୋରେ। ସେଠୁ ଅଟୋରେ ଲୋଡ଼୍ ହେଇସାରିଲା ପରେ ସାମାନ ଆମେ ଡାଇରେକ୍ଟ କଟକ ଯିବୁ, ସେଠୁ ଯାଇକି ଗ୍ଲାସ୍ ଫିଟିଂ କରିବୁ। ଆପଣମାନେ ଦେଖିପାରୁଥିବେ ଏଠି ସବୁ ପ୍ରକାର ଗ୍ଲାସ୍ ଅଛି, ଯେମିତିକି ଆପଣ ଯାହା ବି କରିପାରିବେ ଘର କାମରେ ଏଟିଏମ୍ କାମରେ ସବୁ କିଛି ଅଛି। ଆଉ ଆମର ଏଇଟା ହେଉଛି ଲୋକେସନ୍ ଲକ୍ଷ୍ମୀ ସାଗର, କଳ୍ପନା ସ୍କୋୟାରଠୁ ଟିକେ ଜଷ୍ଟ ଆଉ ଟିକେ ଆଗକୁ ଆସିବେ। ଆଗକୁ ଆସିଲା ପରେ ଲକ୍ଷ୍ମୀ ସାଗର ପଡ଼ିବ। ଲକ୍ଷ୍ମୀ ସାଗର ଜଷ୍ଟ ଷ୍ଟେସନ ବଜାର ଅପୋଜିଟ୍ ସାମ୍ନାଟା, ଷ୍ଟେସନ ବଜାର ଅପୋଜିଟ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ସେଠି ଦୁଇ ଜଣ କେମିତି ହେଉଛନ୍ତି। ସେ ତ ରହିଲୁ, ଆପଣମାନଙ୍କୁ ମୁଁ ଆଗକୁ ଦେଖାଉଛି। ଯେମିତିକି ଆମର କାଚ ପଳେଇ ଆସିଛି ଆଉ ଏବେ ଲୋଡ୍ ଚାଲିଛି। ଭାଇ ଆମର ଲୋଡ୍ କରୁଛନ୍ତି। ତ ଆମେ ଏବେ ଯିବା, ଏ କାଚ ଲୋଡ୍ କରି ଯାଉଛନ୍ତି। ହାଇ କରିଦିଅ। ଆଉ ଏଠି ଆମର ଜଣେ ଅଟୋ ଭାଇ ବସିଛନ୍ତି। ଭାଇ ଆଜି କୋଉଠିକି ଯିବା? ଡୁଙ୍ଗୁର ଛକ। ଡୁଙ୍ଗୁର ଛକ ଏଟା କୋଉଠି? ଏଟା କଟକ ପାଖରେ। ଆଚ୍ଛା ଆଚ୍ଛା, ହଉ ହଉ ସାଙ୍ଗମାନେ ଆଗକୁ ଆପଣମାନଙ୍କୁ ଦେଖାଉଛି। ଆମେ ସେଠି ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟା। ତ ଗାଇସ୍ ଆମେ ଆସି ପହଞ୍ଚିଗଲୁଣି ଏଟିଏମ୍ ପାଖରେ। ତ ଏଠି ଏଟିଏମ୍ ଏବେ କାମ ହେବ ଆଉ କାଚ ଖୋଲା ଚାଲିଛି। ଦେଖିବାରେ କାଚ ଖୋଲା ହେଉଛି ଆଉ ଏଇଟା ହେଉଛି ଆମର SBI ଏଟିଏମ୍। ଏଇଠି କାଚ ଚାଲିଛି ଫିଟିଂ। ଏଇ ଜାଗା ଲଗା ହବ। ତ ଆଉ ଟିକେ ପରେ ଦେଖିବା, ବହୁତ ଜୋରେ ଭୋକ ଲାଗିଲାଣି। ତ ଦେଖିପାରୁଥିବେ ଏଇ ଗାଁଟା କେମିତି ବଢ଼ିଆ, ଅତି ସୁନ୍ଦର ଭଲ ଗାଁ। ତ ଆଗକୁ ଦେଖିବା, ବହୁତ ଜୋରେ ଭୋକ ଲାଗିଲାଣି। ପରେ ଯାଇକି ହୋଟେଲ ଯାଇ ଖାଇବା। ଖାଇବ କୋଉଠି? ଚାଳୁ ହୋଟେଲରେ। ଚାଳୁ ହୋଟେଲ ଗଲା ଖାଇଲା ବେଳେ ଦେଖିବା ଠିକ ଅଛି। ଏବେ କଣ ଆଉ ମାଲଟା ଏଇଠି ଖୋଲା ହେଲା ଏବେ ଆଉ। ଚାଳିଆ ହୋଟେଲ। ଆଉ ଏବେ ଗାଁ ଭିତରେ ଗୋଟେ ଭଲ ଏଟିଏମ୍ ଚାଲିଛି। ଗାଁରେ ସବୁଆଡେ ଖରା ହଉଛି କିନ୍ତୁ ଏଇଠି ଭଲ ପବନଟା ହଉଛି ଆଉ ନା କଣ? ଚାଳିଆରେ ବାଳିଆ। ଏଇ ଲୋକଟା ପୂର୍ବତନ ଭିଡିଓରେ ଦେଖିଥିବେ ଆଉ କହିଥିଲେ ଆଉ। କୋଉଠି ମୁଗ କା ଡାଲି ନା ମସୁର ଡାଲି? ମସୁର ଡାଲି ନା ହରଡ଼ ମିକ୍ସ ତରକାରୀ ନା କେତେ ଭୁବନେଶ୍ୱର ଖାଇଲେ ତମେ ଜାଣିବ। सुरत से लाई है जल्द करता है ହିନ୍ଦୀ ଓଡ଼ିଆ ମିଶିକି सुरत रे रंदी ନା ନା ସୁରାଟରେ ରହୁଛି। ये कहूची साडी खाली चार पानी खट्टा पानी खाली आंबुल पानी से आंबुल अछि आंबुल माछ धरा है आंबुल पानी खाओ खाली आंबुल पानी होची ଥରେ ଖାଇ ଦେଖ କେମିତି ଲାଗୁଛି। ହଁ ମୁଁ ପଳେଇ ପାରାଦୀପ ବା। खाली आंबुल पानी भाजी तक आंबुल पानी दबो संबत पानी खाओ ଏଇରେ
ଖାଇଛୁ ଆମ୍ବୁଲ ପାଣିଟା ବେଶୀ ଭଲ ଲାଗେ ଦବ ଟିକେ ଖାଇନ ନା ଆମ୍ବୁଲ ଫେରି ଖାଇବୁ ନା ଟିକେ କଣ କରିବି ହାତ ଧରିକି ଆଉଛି ଖାଇବା ପଡ଼ିବ ହୋଟେଲରେ ଆଇଁଷ ଦେଇନା ନା ସାଥୀ ଆମ୍ବୁଲ ଚଟା ଓ ଦଳି ଦିଅ ପୁରା ସମ୍ବର ସିଷ୍ଟମ ପୁରା ଘର ସିଷ୍ଟମ ଖାଲି ସଲସଲ ଲାଗେ ଗଲଗଲ ଲାଗେ ଆମ୍ବୁଲ ପାଣି ସେଇଟା ବେଶୀ ଭଲ ପାଏ ଇଏ ଏଇ ଆଦମୀ ये सुराज से का आम्बुल पानी खाई बेसी खाई ଆଉ କେମିତି ଲାଗୁଛି ये बेसी ଭଲ ପାଏ ଆମ୍ବୁଲ ପାଣି ଆଉ ତମେ ଟିକେ କହିଦିଅ ତମକୁ କେମିତି ଲାଗିଲା କହୁଛୁ ଆଉ ଖାଲି ଆମ୍ବୁଲ ପାଣି ସମ୍ବର ପାଣି କି ଆମ୍ବୁଲ ପାଣି ଏଇ ଜିନିଷଟା ଯୋଉ ହଉଛି ଏଇ ଜିନିଷଟା ମେନ୍ ଜିନିଷ এটা কুরকুর চত্তা ଏ ଆମ୍ବୁଲ ପାଣି କି ସାମ୍ବର ଟାଇପ ମଟନ ଖାଇଦେଲା ଆଉ କଣ ଖାଇବ ଆଇଁଷ ଆଉ ଆମେ ଖାଇସାରି ତାପରେ କଥା ହଉଛୁ